ପିଲାମାନେ ମୋର କାର୍ଯ୍ୟଫର୍ଦ୍ଧ ଦଶର ପାର୍ଟ ଟୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପ୍ରଥମ ପାର୍ଟରେ କ'ଣ କରିଥିଲେ, ଏକରୁ ଆଠ ନମ୍ବର ପର୍ଯ୍ୟନ୍ତ ବୁଝିଥିଲେ, ବର୍ତ୍ତମାନ ଆମେ ନଅ ଠାରୁ କରିବା। ଦେଖ, ନଅ ନମ୍ବର ଆମର କୋଶ୍ଚିନ୍ କ'ଣ ଦେଇଛି, ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ ବର୍ଗମୂଳ ନିର୍ଣ୍ଣୟ କର। ଦେଖ, ଏଇଠି ଗୋଟେ ସାତ ଦେଇଛି କି ନାହିଁ, ତାର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ଆସନ ବର୍ଗମୂଳ ମାନେ କ'ଣ ନା, ଆମର ତାର ଯେତେବେଳେ ଦଶମିକ ଆସିବ ତାର ତିନିଟା ସ୍ଥାନ ପର୍ଯ୍ୟନ୍ତ ଆମକୁ କ'ଣ କରିବାକୁ ପଡ଼ିବ, ବର୍ଗମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ପ୍ରଥମେ ଆମେ ନେଇଯିବା, ଆମର ଖାତାରେ କରିଦେବା କାହିଁକିନା ସ୍ପେସ୍ ବି ନାହିଁ ନା। ସେ କହିଛି ସାତରେ ତିନୋଟି ତିନି ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ମାନେ ଆମେ ଛଅଟା ସଂଖ୍ୟା ନେବାକୁ ପଡ଼ିବ, କାହିଁକିନା ତିନି ସ୍ଥାନ ଆସିବ, ଏଠି ଦୁଇଟା ତିନିଟା ତିନିଟା ପେୟାର ନେବା ହେଲା। ତାପରେ ତାର ବର୍ଗମୂଳ ନିର୍ଣ୍ଣୟ କରିବା। ଏଠି ପ୍ରଥମେ ଆମେ କ'ଣ ପେୟାର ବନେଇଦେବା, ତାପରେ ଏଠି ସାତ ଅଛି ବୋଲେ କେତେ ହେବ, ଏକ ଏକ ଏକ, ଦୁଇ ଦୁଗୁଣେ ଚାରି, ତିନି ତିନି କି ନଅ ବଡ଼ ହେଇଯାଉଛି, ତେଣୁ ଆମେ କ'ଣ ନେବା ଦୁଇ। ଦୁଇ ଦୁଗୁଣେ କେତେ ହେଇଯିବ ଆମର ଚାରି, ସାତରୁ ଚାରି ଗଲେ କେତେ ତିନି, ତାପରେ ଦୁଇଟା ଯାକ ଆସିବ, ତାହେଲେ ଦୁଇର କେତେ ହେଇଯିବ, ଦୁଇର ଦୁଇ ଟାଇମ୍ସ ହେଉଛି ଚାରି। ତାପରେ ଏଇଠି କେତେ ଯାହା ଏଠି ଯାହା ପଡ଼ିବ ଏଇଠି ମଧ୍ୟ ତାହା ପଡ଼ିବ, ତାହେଲେ ଏଇଠି କ'ଣ ହେବ, ଏଇଠି ଦେଖ ଦଶମିକ ପଡ଼ିଛି ମାନେ ଆମେ ଏଇଠି ଦଶମିକ ଦେଇଦେବା ହେଲା। ଦଶମିକ ପରେ ଏଇଠି କ'ଣ ଲେଖିବା ଆମେ ଛୟାଳିଶ, ଏଇଠି ମନେକର ଛଅ ନେବା, କାହିଁକିନା ଦେଖ ଏଇଠି ଆମର ତିନି ତିନିଶହ ଅଛି, ଏଇଠି ମନେକର ପାଞ୍ଚ ନେବା, ହେଲେ ପାଞ୍ଚ ପଞ୍ଚା ପଚିଶ, ପାଞ୍ଚ କୋଡ଼ିଏ କମ୍ ହେଇଯାଉଛି, ତେଣୁ ଆମେ ଛଅ ନେଇକି ଟେଷ୍ଟ କରିବା। ଦେଖ ତ କେତେ ନେଇଯିବା, ଆମେ ଛଅ ନେଇକିରି କରିବା ହେଲା। ଏଠି ଦୁଇ ଦଶମିକ ଛଅ ଅଛି ମନେ ରଖିବ, ତାହେଲେ ଏଇଠି କେତେ ହେଇଗଲା ଆମର ଦୁଇଶହ ଛଅସ୍ତରି, ଛୟାଳିଶକୁ ଆମେ ଯଦି ଛଅରେ ଗୁଣନ କରିବା ଏଠି ଆସିବ, ତାହେଲେ କେତେ ହେବ, ଦଶରୁ ଛଅ ଗଲେ ଚାରି, ତାପରେ ନଅରୁ ସାତ ଗଲେ ଦୁଇ, ତାପରେ ଦୁଇରୁ ଦୁଇ ଗଲେ ଶୂନ, ତାପରେ ପୁଣି ଦୁଇଟା ସଂଖ୍ୟା ଓହ୍ଲିବ, ତାପରେ ଛବିଶର ଛବିଶର ଟୁ ଟାଇମ୍ସ ପଡ଼ିବ, ଏଇଠି ଛବିଶର ଟୁ ଟାଇମ୍ସ ଗଲେ କେତେ ବାବନ, ପୁଣି ଏଇଠି ଗୋଟେ ଆମେ ପ୍ଲେସ୍ ରଖିବା, ଏଇଠି ଗୋଟେ ପ୍ଲେସ୍ ରଖିବା, ତାହେଲେ କେତେ ନେବା, ପୁଣି ଆମେ ନେବା ଏଇଠି ପାଞ୍ଚ ଅଛି, ମାନେ ପାଞ୍ଚ ଚଉକୁ ନେବା, ପାଞ୍ଚକୁ କୋଡ଼ିଏ ହେଲେ ହେଇଯିବ, ଠିକ୍ ଅଛି, ତାହେଲେ ଏଇଠି ଆମେ କେତେ ପକେଇବା ଚାରି, ଚାରି ଏଠି ହେଲେ ଚାରି ପକେଇବା, ଚାରି ଚଉକୁ କେତେ ଷୋହଳ, ତାହେଲେ ଚାରି ଦୁଇ ଗୁଣେ ଆଠ ଏକ ନଅ, ଚାରି ପାଞ୍ଚ କୋଡ଼ିଏ ହେଲା, ବୁଝିଗଲା। ତାପରେ ଦଶରୁ ଛଅ ଗଲେ କେତେ ଲେଖିବା ଆମେ ଚାରି, ତାପରେ ନଅରୁ ଶୂନ, ଏଇଠି କେତେ ରହିବ ଆମର ତିନି ଅଛି, ତିନି, ପୁଣି ଦୁଇଟା ସଂଖ୍ୟା ଓହ୍ଲେଇବା ହେଲା। ତାପରେ ପୁଣି ଆର ଟୁ ଟାଇମ୍ସ ପକେଇବା, ମାନେ ଏଥିରେ କ'ଣ କରିବା, ଆମେ ଆର ଦୁଇ ଗୁଣ ପକେଇବା, ବା ଏଥିରେ ଆମେ ଯେଉଁ ଅଛି କି ନାହିଁ, ଚାରି ଅଛି, ଚାରିରେ ଆଉ ଚାରି ଏକ ଘରେ ଯାହା ଥିବ ସେଥିରେ ଆମେ କ'ଣ କରିବା, ମିଶେଇଦେବା ହେଲା। ତାହେଲେ କେତେ ହେଇଯିବ ଆମର ଚାରି ଚାରି, ଏଇଠି ମିଶେଇଦେଲେ ପୁରା ଇଜି ହେଇଯିବ, ତ ଏଇଠି କେତେ ହେଇଯିବ ଆମର ପାଞ୍ଚଶହ ଅଠେଇଶ ହେଲା। ତାପରେ କ'ଣ କରିବା, ଏଇଠି ଆମେ ଯେଉଁ ସଂଖ୍ୟା ନେବା ଏଇଠି ବି ସେଇଠି ସଂଖ୍ୟା ନେବା, ତାହେଲେ ଏଇଠି ଅଛି ପାଞ୍ଚ ଅଛି ବୋଲେ ପାଞ୍ଚ ପଞ୍ଚା ପଚିଶ ନେଇଯିବ, କାହିଁକିନା ପାଞ୍ଚ ପଞ୍ଚା ପଚିଶ କଲେ ଆ ପାଖାପାଖି ନମ୍ବର ଆସିବ, ତାହେଲେ ଏଇଠି ମଧ୍ୟ ପାଞ୍ଚ କରିବା, ପାଞ୍ଚ ପଞ୍ଚା ପଚିଶ, ପାଞ୍ଚ ରଖିକି ଦୁଇ, ପାଞ୍ଚ ଅଷ୍ଟ ଚାଳିଶ ଦୁଇ ବୟାଳିଶ, ଦୁଇ ରଖିକି ଚାରି, ପାଞ୍ଚ ଦଶ ଚାରି ଚଉଦ, ଚାରି ରଖିକି ଏକ, ପାଞ୍ଚ ପଞ୍ଚା ପଚିଶ ଏକ ଛବିଶ ହେଲା। ତାପରେ ଆମର ଅଲରେଡ଼ି ସେ କହିଛି ନା ତିନୋଟି ସଂଖ୍ୟା କହିଛି, ତାହେଲେ ତିନି ଦଶମିକ ତିନି ପର୍ଯ୍ୟନ୍ତ ବୋଲେ ଆମର ଏଇଠି ପଳେଇ ଆସିଲା ଦଶମିକ ତିନି ପର୍ଯ୍ୟନ୍ତ, କେତେ ଲେଖିବା ଆମେ ଦୁଇ ଦଶମିକ ଛଅ ଚାରି ପାଞ୍ଚ ହେଲା। ଆଉ ମଧ୍ୟ ବାହାର କଲେ ବି ହେବ, ସିଏ ତ ଆସନ ବର୍ଗମୂଳ, ସେଇଠି ତ କେବେ ହେଲେ ଆମର ଭାଗ ଶେଷ ଶୂନ ଆସିବନି, ତାହେଲେ ଆମର ତ ଅଲରେଡ଼ି ପଳେଇ ଆସିଲା, ତେଣୁ ଆମେ ଲେଖିଦେବା ଦୁଇ ଦଶମିକ ଛଅ ଚାରି ପାଞ୍ଚ। ତ ଦେଖ ଏଇଠି ଦେଇଛି ଜିରୋ ପଏଣ୍ଟ ନାଇନ୍ରେ ଆମେ ଆସନ ବର୍ଗମୂଳ କରିବା ତିନୋଟି ସଂଖ୍ୟା ପର୍ଯ୍ୟନ୍ତ, ତ ଦେଖ ଦେଖ ଆମକୁ ତିନୋଟି ସ୍ଥାନ କହିଛି କି ନାହିଁ, ତ ଆମେ ଲେଖିବା ଜିରୋ ପଏଣ୍ଟ ତିନିଟା କହିଛି, ତେଣୁ ଆମେ ଛଅଟି ସଂଖ୍ୟା ନେବା, ନଅ ଶୂନ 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 ଶୂନ, ତାପରେ ପେୟାର ବନେଇଦେବା ଆମେ, ତାପରେ ଦେଖ ଜିରୋକୁ ଜିରୋ ରଖିଦେଲେ, ତାପରେ ପଏଣ୍ଟକୁ ପଏଣ୍ଟ ଦେଲେ, ତାପରେ କେତେ ହେବ ଏଇଠି ଆମେ କେତେ ପକେଇବା, କାହିଁକିନା ଏଇଠି ନବେ ଓହ୍ଲେଇଲା ମାନେ ନାନୁ ଏକାଅଶୀ ହେଲା, ତାପରେ କେତେ ନବେରୁ ଏକାଅଶୀ ଗଲେ ନଅ, ତାପରେ ପୁଣି ଦୁଇଟା ଜିରୋ ଓହ୍ଲେଇବ, ନଅର ଦୁଇ ଗୁଣ କେତେ, ନଅର ଦୁଇ ଗୁଣ ହେଉଛି ଅଠର, ତାହେଲେ କ'ଣ ପକେଇବା ଏଇଠି ଯାହା ପକେଇବା ଏଇଠି ତାହା ପକେଇବା, ଏଇଠି ଚାରି ଚଉକୁ ଷୋହଳ ଆମେ ପକେଇକିରି ଆମେ କ'ଣ କଲେ ଶହେ ଚଉରାଅଶୀକୁ ଚାରି ଗୁଣନ କରିକି ଏଇଠି ପକେଇଲେ, ପୁଣି ଯାହା ଫେଡ଼ାଣ କଲେ ପୁଣି ଦୁଇଟା ଶୂନ ଓହ୍ଲେଇଲେ, ତାପରେ ପୁଣି କ'ଣ କଲେ ଅଠର ଶହେ ଚଉରାଅଶୀ ଶହେ ଚଉରାଅଶୀରେ ପୁଣି ଚାରି ତାର ଏକ ଘରେ ଚାରି, ତେଣୁ ଚାରି ମିଶିଦେଲେ କେତେ ଶହେ ଅଠାଅଶୀ ହେଲା, ଶହେ ଅଠାଅଶୀ ପୁଣି କ'ଣ କରିବା ଆମେ ଆଠକୁ ଆଠ କଲେ, ତାପରେ ଏକ ହଜାର ଆଠଶହ ଅଠାଅଶୀକୁ ଆଠ ଗୁଣନ କରିକି ଆମେ ଏଇଠି ପକେଇଲେ, କାହିଁକି ଅଲରେଡ଼ି ଆମର ତିନୋଟି ସଂଖ୍ୟା ପଳେଇ ଆସିଲାଣି ତିନୋଟି ଆସନ ମାନ ଦଶମିକ ପର୍ଯ୍ୟନ୍ତ, ତେଣୁ ଆମେ ଉତ୍ତର ପାଇଗଲେ ହେଲା। କ'ଣ ଆସିଲା, ତ କ'ଣ ଆସିବ, ଶୂନ ଦଶମିକ ନଅ ଚାରି ଆଠ। ବର୍ତ୍ତମାନ ଆମେ ଦେଖିବା ପାଞ୍ଚ ଦଶମିକ ତିନି ଦୁଇର ଆସନ ବର୍ଗମୂଳ ନିର୍ଣ୍ଣୟ। ଦେଖ ଆମେ କ'ଣ କରିବା, ପାଞ୍ଚ ଦଶମିକ ତିନି ଦୁଇର ଆମେ ବାହାର କରିବା, ସିଏ କହିଛି ନା ତିନୋଟି ଆସନ, ତେଣୁ ଆମେ ଛଅଟି ସଂଖ୍ୟା ନେଇଯିବା। ଦେଖ ଏଇଠି କ'ଣ କରିବା, ଦୁଇ ଦୁଗୁଣେ ଚାରି, ପାଞ୍ଚରୁ ଚାରି ଗଲେ ଏକ, ତାପରେ ଏଇଠି ଦଶମିକ ଦେଇଛି, ତେଣୁ ଦଶମିକ ପକେଇଦେବା, ତାପରେ ଏଇଠି କ'ଣ ଅଛି, ବତିଶ ଅଛି, ବତିଶକୁ ଆମେ ବାହାର ଆଣିଦେବା, ତାହେଲେ ଏଇଠି କ'ଣ କରିବା, ଦୁଇର ଦୁଇ ଗୁଣ ଚାରି, ତାପରେ ଏଇଠି କ'ଣ ନେବା ତିନି, ତିନି ତିରିକି ନଅ, ତିନି ଚଉକୁ ବାର, ଶହେ ଅଣତିରିଶ, ପୁଣି ମାଇନସ୍ କରିବା, କେତେ ଆସିଲା ତିନି ଆସିଲା, ପୁଣି ଦୁଇଟା ଜିରୋ ଆଣିବା, ଯେହେତୁ ଆମର ଏଠି ତିନିଶହ ହେଇଗଲା, କିନ୍ତୁ ଏଇଠି କ'ଣ ହେଇଗଲା ଆମର ଛୟାଳିଶ ହେଇଗଲା, ମାନେ ଏଇଠି କ'ଣ ପକେଇବା, ଚାରିଶହ ଷାଠିଏ ହେଇଯିବ ନା, ତେଣୁ ଆମେ ଏଠି ଶୂନ ପକେଇଦେବା, ଏଠି ଶୂନ ପକେଇଲେ ଏଇଠି ମଧ୍ୟ ଶୂନ, ଏଇଠି ମଧ୍ୟ ଶୂନ, ତାହେଲେ କ'ଣ ହେବ, ତିନିଶହରୁ ଶୂନ ଗଲେ ତିନିଶହ, ତାପରେ ପୁଣି ଦୁଇଟା ଶୂନ ଆଗକୁ ଆସିବ, ତାହେଲେ କ'ଣ କରିବା, ଚାରି ହଜାର ଛଅ, ଚାରି ହଜାର ଏଠି କ'ଣ ଅଛି, ଚାରିଶହ ଷାଠିଏ ଅଛି, ପୁଣି କେଉଁ ସଂଖ୍ୟା ପକେଇଲେ ହେବ, ଛଅ ପକେଇଲେ ହେବ, ତେଣୁ ଏଠି କ'ଣ ହେଇଗଲା, ଚାରି ହଜାର ଛଅଶହ ଛଅ କୁ ପୁଣି ଛଅରେ ଗୁଣନ କରିକି ଆମର ଆସିଲା କେତେ, ସତେଇଶ ହଜାର ଛଅଶହ ଛତିଶ, ପୁଣି ମାଇନସ୍ କଲେ ଦୁଇ ହଜାର ତିନିଶହ ଚଉଷଠି ହେଲା। ତ ଆମର ତିନୋଟି ବର୍ଗମୂଳ ସଂଖ୍ୟା କ'ଣ ଆସିଲା, ତିନୋଟି ଆସନମୂଳ ଦୁଇ ଦଶମିକ ତିନି ଶୂନ ଛଅ, ତ ଆମେ ଲେଖିଦେବା, ତାହେଲେ କେତେ ଆସିଲା ଆମର ଦୁଇ ଦଶମିକ ତିନି ଶୂନ ଛଅ। ତାପରେ ଦେଖ ଦଶ ନମ୍ବର ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ସ୍ଥିର କର, କେତେ ଦେଇଛି ଆମର ତିନି ଲକ୍ଷ ନବେ ହଜାର ଛଅଶହ ପଚିଶରେ ଆମେ କ'ଣ କରିବା, ବର୍ଗମୂଳ ନିର୍ଣ୍ଣୟ କରିବା ଭାଗକ୍ରିୟା ସାହାଯ୍ୟରେ ହେଲା। ଦେଖ ସେ କହିଛି ନା ତିନି ଲକ୍ଷ ନବେ ହଜାର ଛଅଶହ ପଚିଶର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ, ତାହେଲେ ଦେଖ ପ୍ରଥମେ ଆମେ ପେୟାର ବନେଇଦେବା, ଛଅଟା ସଂଖ୍ୟା ଅଛି, ତେଣୁ ଆମେ ଦୁଇ ଦୁଇଟାକୁ ନେଇକି ଗୋଟେ କ'ଣ କରିବା, ପେୟାର ବନେଇବା, କାହିଁକିନା ବର୍ଗମୂଳ କହିଛି, ତାହେଲେ ପୁଣି ଦେଖ ଅଣଚାଳିଶ ହେଲା ଛଅ
ଶଖ ଛତିଶ ଅଣଚାଳିଶରୁ ଛତିଶ ଗଲେ ତିନି, ପୁଣି ଶୂନ ଛଅ ତଳକୁ ଓହ୍ଲେଇବ, ତାପରେ କ'ଣ କରିବା ଛଅ, ଏ ଛଅର ଦୁଇ ଗୁଣ ବାର ପଡ଼ିବ, ତାହେଲେ ତାପରେ କ'ଣ ନେବା ଦୁଇ, ଏଠି ଦୁଇ ପକେଇବା, ଏଠି ଦୁଇ ପକେଇବା, ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି, ଦୁଇ ଏକ ଦୁଇ, କେତେ ଆସିଲା ଦୁଇଶହ ଚଉରାଳିଶ ହେଲା, ତିନିଶହ ଛଅରୁ ଦୁଇଶହ ଚଉରାଳିଶକୁ ମାଇନସ୍ କରିବ, କେତେ ଆସିଲା ବାଷଠି ଆସିଲା, ପୁଣି ପଚିଶ ଓହ୍ଲେଇଲା, ତାପରେ ଏଠି କେତେ ପକେଇଲା ଆମେ ପାଞ୍ଚ, ପାଞ୍ଚ ପଞ୍ଚା ପଚିଶ, ଏମିତି ହେଇକି ଆମର କ'ଣ ଆସିଲା ଆମର ବର୍ଗମୂଳ କେତେ ଆସିଲା ଛଅଶହ ପଚିଶ ହେଲା। ତ ଆମର ବର୍ଗମୂଳଟା କେତେ ଆସିଲା ଛଅଶହ ପଚିଶ। ତାପରେ ଦେଖିବା ଆମେ କୋଡ଼ିଏ ହଜାର ସାତଶହ ଛତିଶର ବର୍ଗମୂଳ ବାହାର କରିବା। ଦେଖ କୋଡ଼ିଏ ହଜାର ସାତଶହ ଛତିଶର ପୁଣି କ'ଣ କରିବା ଆମେ ଏପଟ ଆଡ଼ୁ ଆମେ ପେୟାର ବନେଇବା, ଯେହେତୁ ଏଇଠି ପାଞ୍ଚଟି ସଂଖ୍ୟା ଦେଇଛି ତେଣୁ ଛତିଶକୁ ପୁଣି ଶୂନ ସାତକୁ ପୁଣି ଦୁଇଟା ବଳିକି ଯିବ, ତାହେଲେ କ'ଣ କରିବା ୱାନ୍ ୱାନ୍ ଯା ୱାନ୍, ବା ଏକ ଏକ ଏକ, ତାପରେ କେତେ ବଳିଲା ଏକ, ପୁଣି ଶୂନ ସାତ ଆଣିବା, ପୁଣି ଏଇଠି କ'ଣ ପକେଇବା ଆମେ ଏଇଠି ଏକର ଦୁଇ ଗୁଣ ହେଉଛି ଦୁଇ, ତାହେଲେ ଏଇଠି ଦେଖିବା ଆମେ ଏଇଠି ଯେତେବେଳେ ଆମେ ଚେକ୍ କରିବା ଦେଖିବା ଏଇଠି କେତେ ଅଛି ଶହେ ସାତ ଅଛି, ତାହେଲେ ଏଇଠି ଆମେ କ'ଣ ଆଣିବା ସାତ ତ ହେବନି କେଉଁ ସଂଖ୍ୟା ଦୁଇଟାକୁ, ସେମ୍ ସଂଖ୍ୟା ଦୁଇଟାକୁ ଗୁଣନ କଲେ, ତେଣୁ କ'ଣ କରିବା ତାର ପାଖାପାଖି ଦେଖିବା ଦୁଇ ଦୁଗୁଣେ ତ ଚାରି, ବାଇଶ ଦୁଗୁଣେ ଚଉରାଳିଶ ହେଇଯାଉଛି ପୁରା ସାଙ୍ଗ, ତେଣୁ ଚବିଶ ଚଉକୁ ଯଦି ଆମେ ଛୟାନବେ ପକେଇବା ତାହେଲେ ଶହେ ସାତର ପାଖାପାଖି ଆସିବ କି ନାହିଁ, ତେଣୁ ଚାରି ପକେଇବା, ଚାରି ଚଉକୁ ଷୋହଳ ହେଲେ ଚବିଶ ଚଉକୁ କେତେ ଆସିଲା ଆମର ଛୟାନବେ, ପୁଣି ଫେଡ଼ାଣ କରିବା କେତେ ଆସିଲା ଏଗାର, ପୁଣି ଛତିଶ ଆଣିବା ତାହେଲେ ଚଉଦର ପୁଣି ଦୁଇ ଗୁଣ ପକେଇବା ଅଠେଇଶ, ତାହେଲେ ଏଇଠି କେତେ ପକେଇବା ଆମର ଦେଖିବା ଏକ ଘରେ ଛଅ ଅଛି ମାନେ କେଉଁ କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ ହେବ ଚାରିକି ଚାରିରେ ଗୁଣନ ଆଉ ଗୋଟେ ଛଅକୁ ଛଅରେ, ତ ଆମେ ଚାରିକୁ ନେଇକି ଟେଷ୍ଟ କରିବା ପୁଣି ଛଅକୁ ନେଇକି ଟେଷ୍ଟ କରିବା ଏଇଟା ବିଭାଜ୍ୟ ହେଉଛି କି ନାହିଁ। ତ ଆମର କ'ଣ ଚାରିକୁ ନେଲା ପରେ କ'ଣ କଲେ ସେ କେତେ ପଳେଇ ଆସିଲା ଆମର ଏକ ହଜାର ଏକଶହ ଛତିଶ ହେଲା। ତ ଆମର ଆମର କେତେ ଆସିଲା କେଉଁ ସଂଖ୍ୟାର ବର୍ଗମୂଳ ଆସିଲା ଶହେ ଚଉରାଳିଶର ହେଲା, କୋଡ଼ିଏ ହଜାର ସାତଶହ ଚଉତିରିଶର ବର୍ଗମୂଳ କେତେ ଶହେ ଚଉରାଳିଶ ଲେଖିଦେବା ଆମେ। ତ ଆମେ କେତେ ଲେଖିଲେ କୋଡ଼ିଏ ହଜାର ସାତଶହ ଛତିଶର ବର୍ଗମୂଳ ଶହେ ଚଉରାଳିଶ, ତାପରେ ଦେଖିବା ଆମେ ଏକ ତିନି ତିନି ଛଅ ତିନି ତିନି ଛଅର ବର୍ଗମୂଳ ବାହାର କରିବା। ଦେଖ ପ୍ରଥମେ ଆମେ ଏଇଠି କେତେଟା ସଂଖ୍ୟା ସାତଟା ସଂଖ୍ୟା ଅଛି, ତେଣୁ ଆମେ କ'ଣ କରିବା ଆମର ଦୁଇଟି ଲେଖା ନେଇକି ଆମେ ଛଅଟା ସଂଖ୍ୟାକୁ କ'ଣ କରିବା ଯୋଡ଼ି ବନେଇଦେବା, ତାହେଲେ ଏକ ଏକ ଏକ, ଏକରୁ ଏକ କଲେ କେତେ ଶୂନ, ତାପରେ ତେତିଶକୁ ତେତିଶ, ତାପରେ ଦେଖ ଏଇଠି ତେତିଶ ଅଛି ତେତିଶକୁ ଆମେ ଆଣିଲେ, ତାପରେ ଦେଖିବା କ'ଣ କରିବା ଆମେ ଏଇଠି ଏକ ପକେଇବା, ଏଇଠି ଏକ ପକେଇଲେ ଏଇଠି ବି ଏକ ପକେଇବା, ଦେନ୍ ଏକୋଇଶ ଏକ ଏକୋଇଶ, ତେତିଶରୁ ଏକୋଇଶ କଲେ କେତେ ଆମର ବାର, ତାପରେ ତେଷଠି ଆଣିବା, ତାପରେ କ'ଣ କରିବା ଦେଖ ଏଇଠି ଆମର କ'ଣ କରିବା ଏଠି ଏଗାର, ଏଗାରର ଦୁଇ ଗୁଣ କେତେ ବାଇଶ, ତାପରେ ଏଇଠି ଯାହା ପକେଇବା ଏଇଠି ମଧ୍ୟ ତାହା ପକେଇବା, ଏଇଠି କ'ଣ ପକେଇବା ଏଇଠି ପାଞ୍ଚ ପକେଇଲେ ଏଇଠି ମଧ୍ୟ ପାଞ୍ଚ, ପାଞ୍ଚ ପଞ୍ଚା ପଚିଶ, ତାପରେ କ'ଣ କରିବା ଏଇ ଦୁଇଶହ ପଚିଶକୁ ପାଞ୍ଚରେ ଗୁଣନ କରିକି ଆମେ ଏଠି ପକେଇଲେ, ପୁଣି ଏଥିରୁ ଏଠି ମାଇନସ୍ କଲା ପରେ ଏଇଠି ମାଇନସ୍ କଲେ କେତେ ଆସିଲା ଶହେ ଅଠତିରିଶ ଆସିଲା, ପୁଣି ଛତିଶ ଆମେ ଓହ୍ଲେଇବା, ତାପରେ କ'ଣ କରିବା ଏଥିରେ ପୁଣି ପାଞ୍ଚ ମିଶେଇବା କେତେ ହେଇଯିବ ଦୁଇଶହ ତିରିଶ ହେଇଯିବ, ଦୁଇଶହ ତିରିଶ ହେଲେ ପୁଣି ଦେଖିବା ଆମେ ଏଇଠି ଛଅ ଅଛି ବୋଲି ଚାରିକୁ ନେଇକି ଟେଷ୍ଟ କରିବେ, ନହେଲେ ଛଅକୁ ନେଇକି ଟେଷ୍ଟ କରିବେ, ଦେଖିବେ ଗୁଣନ କଲା ପରେ ଯାହା ଆସିବ ସେଇଟା କ'ଣ ହେଇଯିବ ଆମର, ତାପରେ ଭାଗ ଶେଷ ଆମର କେତେ ଆସିବ ଶୂନ ଆସିବ, ତାହେଲେ ଆମର ବର୍ଗମୂଳଟି କେତେ ଆସିଲା ଏକ ହଜାର ଏକଶହ ଛପନ, ତାହେଲେ ଆମେ ଲେଖିଦେବା, ତାହେଲେ ଆମେ କ'ଣ ଲେଖିବା ନା ଏକ ତିନି ତିନି ଛଅ ତିନି ତିନି ଛଅର ବର୍ଗମୂଳ କେତେ ଏକ ହଜାର ଏକଶହ ଛପନ ହେଲା। ତାପରେ ଦେଖିବା ଆମେ ଏଗାର ନମ୍ବର, ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଘନ ସଂଖ୍ୟା କି, ଏ ଭିତରୁ ଆମେ ଦେଖିବା କେଉଁଟା ଗୋଟେ ଗୋଟେ ଘନ ସଂଖ୍ୟା ଦେଖିବା, ଦେଖିବା ଆମେ ଦେଖ ଏଇଠି କ'ଣ ଦେଇଛି ଅଣସ୍ତରୀ ଅଣାଅଶୀ ହଜାର ପାଞ୍ଚଶହ ସାତ, ଦେଖିବା ଆମେ ଏକ ଘରେ କେତେ ଅଛି ସାତ ଅଛି, ତାହେଲେ ଆମେ ଏଇଟା ଘନ ସଂଖ୍ୟା କି ନାହିଁ ଚେକ୍ କରିପାରିବା, ଏଇଠି ସାତ ଅଛି ମାନେ ଆମେ ଏଇଟା ସାତର କେଉଁ ସଂଖ୍ୟାରେ ଘନ କେଉଁ ସଂଖ୍ୟାର ଘନରେ ତାର ଏକ ଘରେ ସାତ ଅଛି ଆମର ତିନିରେ, ତିନି ତିରିକି ନଅ, ନଅ ତିରିକି ସତେଇଶ, ତେଣୁ ଏଇଟା ଗୋଟେ କ'ଣ ହେଇପାରିବ ଏଇଟା ଆମର ଦେଖ ଘନ ସଂଖ୍ୟା ଏଇଟା କାହାର ହେଇପାରିବ ତେୟାଳିଶର ଘନ ସଂଖ୍ୟା, କେମିତି ଆମେ ବାହାର କରିବା ପ୍ରଥମେ ତିନୋଟି ଅଙ୍କକୁ ଛାଡ଼ିଦେବା, ଏଇଠି କେତେ ଅଛି ପାଞ୍ଚଶହ ସାତ ମାନେ ଏକ ଘରେ ସାତ ଅଛି ମାନେ ତିନିର, ତିନିର ଘନମୂଳ, ତାପରେ ଏଇଠି ଅଣାଅଶୀ ଅଣାଅଶୀ ଅଛି ମାନେ କିଏ ଚାରି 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 ଚଉକୁ ଷୋହଳ, ଷୋହଳ ଚଉ ଚଉଷଠି, ତ ଚାରି ଭିତରେ ରହିବ କି ନାହିଁ ଅଣାଅଶୀଟା, ତାହେଲେ ଏଇଟା କ'ଣ ହେଇଯିବ ଆମର ତେୟାଳିଶର, ତ ଏଇଟା ଗୋଟେ ହେବ, ଏଇଟା ଦେଖିବା ନଅ, ନଅ କେଉଁ ସଂଖ୍ୟାର ବି ଆମର ଘନ ସଂଖ୍ୟା ନାହିଁ ହେଲା, କାହିଁକିନା ଏକ ଘରେ ନଅ ଅଛି ତ ଏଇଟା ହେବନି, ଏଇଟା ବି ଚାରି ଅଛି ସେଇଟା ବି ହେବନି, ଦେଖିବା ପୁଣି ସାତ ଅଛି ତିନିରେ ହେବ ତ ଏଇଟା ମଧ୍ୟ କ'ଣ ହେବ, ଏଇଠି ମାଇନସ୍ ବି ଅଛି ତେଣୁ ତିନୋଟି ସଂଖ୍ୟାକୁ ଗୁଣନ କଲେ ମଧ୍ୟ ମାଇନସ୍ ରହିବ, ତାହେଲେ ଦୁଇଟା ଆମର ଘନ ଘନ ସଂଖ୍ୟା କ'ଣ କ'ଣ ହେବ ନା ଅଣାଅଶୀ ହଜାର ପାଞ୍ଚଶହ ସାତ ଗୋଟେ, ଆଉ ଗୋଟେ କ'ଣ ହେଇପାରିବ ମାଇନସ୍ ପାଞ୍ଚ ଲକ୍ଷ ଏକାଶ ଏକସ୍ତରୀ ହଜାର ସାତଶହ ସତାଅଶ, ଏ ଦୁଇଟା ଗୋଟେ କ'ଣ ହେଇପାରିବ ଆମର ଘନ ସଂଖ୍ୟା ହେଇପାରିବ ହେଲା। ତାପରେ ଦେଖ ବାର, ଏକ ସମଘନର ଭୂମିର କ୍ଷେତ୍ରଫଳ ହେଉଛି ଛଅଶହ ପଚିଶ ବର୍ଗ ମିଟର ହେଲେ ଏହାର ଆୟତନ ସ୍ଥିର କର, ଦେଖ ସେ ଦେଇଛି ସମଘନର ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଦେଇଛି ମାନେ ଭୂମି ଇଣ୍ଟୁ ଉଚ୍ଚତା କଲେ କ'ଣ ହେବ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କଲେ ଆମର ଆୟତନ ହେଲା, ଆୟତନର ଫର୍ମୁଲା କ'ଣ ସମଘନର ଆୟତନର ଫର୍ମୁଲା ହେଉଛି ତ ଆମର କ'ଣ ସାଇଡ଼ ଇଣ୍ଟୁ ସାଇଡ଼ ଇଣ୍ଟୁ ସାଇଡ଼, ସାଇଡ଼ର କ୍ୟୁବ୍ ବାହାର କରିବାକୁ କହିଛି, ତାହେଲେ ଆମେ ଏଇଟା ଏବେ ଏବେ ଏଇଟାକୁ ମଧ୍ୟ କ୍ୟୁବ୍ରେ ବି ବାହାର କରିପାରିବା, ଦେଖ ସାଇଡ଼ର କ'ଣ ହେଇଯିବ ସାଇଡ଼ର ସରି ଆମର ବାହୁ ଲେଖିଦେବା, ବାହୁର କ'ଣ ହେଇଯିବ ବାହୁର ଘନ ହେଲା, ହେଲେ ଏଇଠି ଆମର କ୍ଷେତ୍ରଫଳ ଦେଇଛି ଛଅଶହ ପଚିଶ, ଛଅଶହ ପଚିଶର ବର୍ଗମୂଳ ବାହାର କରିଦେବା, କାହିଁକିନା କ୍ଷେତ୍ରଫଳ ମାନେ ଏ ସ୍କୋୟାର ଆମର ବର୍ଗର ବର୍ଗମୂଳ କ'ଣ ହେଇଯିବ ଛଅଶହ ପଚିଶର ବର୍ଗମୂଳ ହେଉଛି ପଚିଶ ହେଲା, ତ ଆମର ବାହୁ ଆସିଲା କେତେ ପଚିଶ, ତ ଆୟତନ କେମିତି ହେବ ପଚିଶର କ୍ୟୁବ୍, ତ ପଚିଶକୁ ଆମେ ଯଦି ତିନିଥର ଗୁଣିଦେବା ତାହେଲେ ଆମର ଘନ ଆସିବ ହେଲା, ତାହେଲେ ଆମର ପଚିଶର ଘନ କେତେ ଆସିଲା ପନ୍ଦର ହଜାର ଛଅଶହ ପଚିଶ ହେଲା। ତାପରେ ଦେଖ ଟେନ୍ ନମ୍ବର, ମାଇନସ୍ ଫୋର୍ର କ୍ୟୁବ୍ ଇଣ୍ଟୁ ଦୁଇଶହ ପଚାଶର କ'ଣ ଘନମୂଳ ଆଉ ମାଇନସ୍ ସତେଇଶର ଘନମୂଳକୁ ଆମେ କ'ଣ କରିବା ସରଳ କରିବା, ଦେଖ ଖାତାରେ କରିକି ଆମେ ଏଠି ଲେଖିଦେବା,
ଦେଖ ଆମର 13 ନମ୍ବରରେ ଦେଇଥିଲା ନା ସରଳ କରିବା ପାଇଁ ଦେଖ ଲେଖିବା ଏଇଠି ସବୁ ଜାଗାରେ କ'ଣ ବାହାର କରିବାକୁ ଦେଇଛି ଘନମୂଳ ବାହାର କରିବାକୁ ଦେଇଛି ତେଣୁ ଆମେ କ'ଣ କରିବା ଦେଖ ଏ ସବୁ ଜାଗାକୁ ଗୋଟେ ରୁଟ୍ରେ ରଖିଦେବା -4 -250 ଗୁଣନ -27 ହେଲା ତାର କ'ଣ କରିବା ଆମେ ଘନମୂଳ ବାହାର କରିବା ତାହେଲେ ଦେଖ -4 କ'ଣ -2 -250 ମାନେ କେତେ 125 ଗୁଣନ 2 ବୋଲେ 2 × 125 ହେଲା -27 ହେଲା ନା ତାର କ'ଣ ସେ କହିଛି ଘନମୂଳ ବାହାର କରିବା ପାଇଁ କହିଛି ତାହେଲେ ଦେଖ ଏଇଠି 3 × 2 ଅଛି 3 × 2 ବୋଲେ କେତେ ହେଇଯିବ ଆମର -2 ନେଇଯିବା ଦେଖ -2 × -2 × -2 ତାହେଲେ ଏଇଟା -2 ବୋଲି ନେଇଯିବା ତାପରେ 125ର ଦେଖିବା 125 ମାନେ କେତେ 5ର କ'ଣ 5ର ଘନମୂଳ ହେଉଛି ସରି 5ର ଘନ ହେଉଛି 125 ମାନେ 125ର ଘନମୂଳ ହେଉଛି 5 ତାପରେ -27 - 27 କାର 3ର ତ ଏଇଠି ଆମେ ଲେଖିଦେବା -3 ତାହେଲେ ଏଇଠି ଆମର ଘନମୂଳ ବାହାର କରିବାକୁ ଦେଇଛି ଆମର ତ ଅଲରେଡ଼ି ବାହାରି ପଡ଼ିଲା କାହିଁକି 3ଟା ନେଇଛନ୍ତି ଗୋଟେ ନେଲେ 125ର 5 ନେଲେ 27 -3 ନେଲେ ତାପରେ ଆମେ ଗୁଣନ କରିଦେବା କେତେ ହେଇଛି -2 × 5 ବୋଲେ କେତେ -10 × -3 -10 × -3 ବୋଲେ କେତେ ହେଇଯିବ ଆମର 30 କାହିଁକିନା ମାଇନସ୍କୁ ମାଇନସ୍ କଟିଯିବେ ମାଇନସ୍କୁ ମାଇନସ୍ କଟିଲା 2 × 5 = 10 + 10 = 30 ତ ଆମର ଉତ୍ତର କେତେ ଆସିଲା ଆମର ଉତ୍ତର ଆସିଲା 30 ହେଲା ତ ଆମର କ'ଣ ହେଇଗଲା ଆମର ଉତ୍ତର ହେଇଗଲା 30 ହେଲା ତାପରେ ଆମର ଦେଖ 14 ନମ୍ବରକୁ ଆମେ ଯିବା ଦେଖ ଆମର ଦେଇଛି 14 ନମ୍ବର ଦେଇଛି √3 = 1.732 ହେଲେ 2 + √3 / 2 - √3 ର ମାନ ସ୍ଥିର କର ପ୍ରଥମେ ଆକୁ ଆମେ ସଲ୍ଭ କରିବା ତାପରେ ଯାଇକି ଆମେ ତାର ଉତ୍ତର ପକାଇବା ଦେଖ କ'ଣ ଦେଇଛି 2 + √3 / 2 - √3 ଦେଖ କେବେ ବି ଆମର ବର୍ଗମୂଳଟା ତଳେ ରହିବନି ତେଣୁ ଏଇଠି ଆମର କ'ଣ ଅଛି ମାଇନସ୍ ଅଛି ମାନେ ପ୍ଲସ୍ ସହିତ ପ୍ଲସ୍ ସଂଖ୍ୟା ସହିତ ଆକୁ ଯେଉଁ ଗୁଣନ କରିବା ତ 2 + √3 × 2 - √3 ତ ଉପରେ ବି ଆମର କ'ଣ ହେଇଯିବ ଏଇଠି 2 + √3 ଅଛି ବୋଲେ ଆଉ ଗୋଟେ ହେଇଯିବ 2 + √3 ର ସ୍କୋୟାର ହେଇଯିବ ବୁଝିଲା କି ନାହିଁ କାହିଁକି 2ଟା ହେଇଯିବ ତାହେଲେ ଏଇଟା କ'ଣ ହେଇଯିବ a + b ହୋଲ୍ ସ୍କୋୟାର a² + b² ହେଲା +2ab ବୋଲେ କେତେ ହେଇଯିବ 2 × √3 ତାପରେ କେତେ ହେଇଯିବ ଏଇଟା 2ର ସ୍କୋୟାର ହେଲା a² + b × a - b ବୋଲେ କ'ଣ ହେବ a² - b² ହେଲେ କେତେ √3ର ସ୍କୋୟାର ତାହେଲେ ଏଇଠି କେତେ ହେଇଯିବ ଆମର ଦେଖ 2ର ସ୍କୋୟାର ମାନେ କେତେ 4 √3ର ସ୍କୋୟାର ମାନେ କେତେ 3 ତାପରେ 2 × 4 = 4√3 ହେଲା ତାପରେ / 2ର ସ୍କୋୟାର କେତେ 4 ଆଉ -√3ର ସ୍କୋୟାର କେତେ 3 ତ 4√3 ବୋଲେ 1 ଏଇଠି କେତେ ହେଲା 7 + 4 × √3 4√3 ବୋଲେ √3ର ଭାଲ୍ୟୁ କେତେ 1.732 କି ନାହିଁ ତ ଯଦି ଆମେ କ'ଣ କରିବା 7 + 1 = 4 ତ ଦେଖ ତ କ'ଣ ହେଇଯିବ ନା 4 × 1.732 ଏ 2ଟାକୁ ପ୍ରଥମେ ଗୁଣନ କରିଦେବା କେତେ ଆସିଲା 6.928 ତାପରେ 7 ସହିତ କ'ଣ କରିଦେବା ପ୍ଲସ୍ କରିଦେବା କେତେ ଆସିଲା ଆମର 13.928 ହେଲା ତାପରେ ଦେଖିବା 15 ନମ୍ବର ନିମ୍ନ ସଂରଚନାକୁ ଦେଖି ପରବର୍ତ୍ତୀ 2 ଧାଡ଼ି ଲେଖ ଦେଖ ଦେଖ ଏଇ ସେ କହିଛି କିଛି କ'ଣ ନିମ୍ନ ସଂରଚନାକୁ ଦେଖି ଆମେ ପରବର୍ତ୍ତୀ 2 ଧାଡ଼ି ଲେଖିବା 9ର ସ୍କୋୟାର 81 9 ଅଛି ବୋଲେ କ'ଣ ଲେଖିବା ଆମେ 99 ଅଛି କି ନାହିଁ ତ 9 ଆମର 99ର ପୂର୍ବ ସଂଖ୍ୟା କେତେ 98 01 ତାପରେ 999ର 998 001 ତାପରେ ଏଇଟା ସେମିତି ଏଇ ଅନୁସାରେ ଆମେ କରିଯିବା ଏଇଠି କେତେଟା ହେବ ଆମେ ଲେଖିବା 9999 ସ୍କୋୟାର ବାହାର କରିବା କେତେ ହେବ 9998 ତାପରେ କେତେଟା ଜିରୋ ରହିବ ଆମର କେତେଟା ରହିବ ଏଇଠି 5ଟା ଅଛି ମାନେ 4ଟା ଜିରୋ 1 2 3 4 ତାପରେ 1 ହେଲା ସେମିତି ଆମର କ'ଣ ହେବା ପୁଣି 6ଟା ସଂଖ୍ୟା ନେବା 3 4 5 6 ତାର ସ୍କୋୟାର କରିବା ପୁଣି କେତେଟା କେତେଟା 9 ନେବା ଯେହେତୁ ଆମର ଏଇଠି 6ଟା ଥିଲେ 5ଟା 9 ନେବା 1 2 3 4 5 ତାପରେ 8 ପୁଣି ଆମେ 0 କେତେଟା ନେବା ଯେହେତୁ ଆମର ଏଇଠି 6ଟା ଅଛି ତେଣୁ ଆମେ 5ଟା 0 ନେବା 1 2 3 4 5 ତାପରେ 1 ହେଲା ବୁଝିଗଲା ନା ଏଇ ସଂରଚନାକୁ ଦେଖିକି ଆମେ ନିମ୍ନ ପ୍ରକାରରେ ଆହୁରି ମଧ୍ୟ ଆମେ ବାହାର କରିପାରିବା ତାପରେ ଦେଖ ଖ ନମ୍ବର ଦେଇଛି 13ର ସ୍କୋୟାର କେତେ 169 ତାପରେ 10 ଥିଲା 10609 ତାପରେ 100 ଥିଲା 100609 ସେମିତି ଆମେ ଆଉ ଗୋଟେ ଲେଖିଦେବା ଏଇଠି 10003ର ସ୍କୋୟାର କହିଛି ତାହେଲେ ଏଇଠି କ'ଣ ହେଇଯିବ 10006009 ହେଲା ଏଇଠି ଦେଖ ଏଇଠି ଗୋଟେ ଜିରୋ ଅଛି ବୋଲି ସେଥିପାଇଁ ଗୋଟେ ଗୋଟେ ଜିରୋ ଏଇଠି 2ଟା ଅଛି ବୋଲେ ଏଇଠି 2ଟା ଏଇଠି କ'ଣ ଅଛି 3ଟା ଜିରୋ ଅଛି ତେଣୁ ଆମେ ଏଇଠି କ'ଣ 3ଟା କରିବା ତାପରେ ଦେଖିବା 1 2 ଏଇଠି 4ଟା ସଂଖ୍ୟାର ହେଲା କି ନାହିଁ ଏଇଠି 5ଟା ସଂଖ୍ୟା ହେଲା ଏଇଠି ଆମେ କ'ଣ କରିବା 6ଟା ସଂଖ୍ୟା 3 4 5 6 ସେତିକିରେ ଆମେ କ'ଣ କରିବା ପୁଣି ତାର ସ୍କୋୟାର ବାହାର କରିବା ଆମର ବର୍ଗ ବାହାର କରିବା ଏଇଠି କେତେଟା ଅଛି 3ଟା 4ଟା ଜିରୋ ଅଛି ତ 4ଟା ନେବା 1 2 3 4 ତାପରେ 6 ତାପରେ 1 2 3 4 ହେଲା ତାପରେ 9 ଲେଖିବା ବୁଝିଗଲା ନା ଏପରି ଭାବରେ ଆହୁରି ମଧ୍ୟ ତୁମେ ନିର୍ଣ୍ଣୟ କରିପାରିବ ତାପରେ ଦେଖ ଗ ନମ୍ବର 7ର ସ୍କୋୟାର 49 ତାପରେ 67ର ସ୍କୋୟାର କେତେ 4 4 8 9 ତାପରେ ଦେଖ 6 6 7 6 6 7ର ସ୍କୋୟାର ବୋଲେ କେତେ 3ଟା 4 ତାପରେ 2ଟା 8 1 9 ଏମିତି ଏଇଠି ଏଇଠି ଏବେ କ'ଣ ଦେବା 6 6 6 7ର ସ୍କୋୟାର କେତେ ହେବ 2ଟା 6 ଅଛି ଦେଖ ଆମର ଏଇଠି କେତେ ଅଛି 2ଟା 6 ବୋଲେ 3ଟା 4 3ଟା 6 ବୋଲେ କେତେଟା 4 ନେବା 4ଟା 4 1 2 3 4 କେତେଟା 8 ନେବା ଏଇଠି ଯେହେତୁ ଆମର 2ଟା 8 ଅଛି ଏଇଠି କେତେଟା 8 ହେଇଯିବ ଆମର 3ଟା 8 ହେଲା ତାପରେ କ'ଣ 9 ତାପରେ ସେମିତି ଆଉ ଗୋଟେ ନେବା 1 6 କେତେଟା ନେବା 4ଟା 2 3 4 ତାହେଲେ 7ର ସ୍କୋୟାର ହେଲା
ତାପରେ ଦେଖ ଏଇଠି କେତେଟା ହେବ, ଚାରିଟା ଚାରି ନେଇଛନ୍ତି ଆମେ, ଏଇଠି କେତେଟା ହେବ, ପାଞ୍ଚଟା ଚାରି ନେବା, ଏକ ଦୁଇ ତିନି ଚାରି ପାଞ୍ଚ, ଆଠ ତିନିଟା ଅଛି, ଏଇଠି କେତେଟା ନେବା, ଆଠ ଚାରିଟା, ଏକ ଦୁଇ ତିନି ଚାରି, ତାପରେ ନାଇନକୁ ନାଇନ ଲେଖିଦେବା ହେଲା। ତାପରେ ଦେଖ ଘ ନମ୍ବର ଯିବା, ଚାରିର ଷୋହଳ, ଚଉତିରିଶର କେତେ, ଏକ ଏକ ପାଞ୍ଚ, ତାପରେ ତିନି ତିନି ଚାରିର ଏକ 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 ପାଞ୍ଚ ପାଞ୍ଚ ଛଅ, ସେମିତି ତିନି ଅଥିରେ କେତେଟା ନେବା ଆମେ, ତିନିଟା, ତିନି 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 ଚାରିର ସ୍କୋୟାର, ଏଇଠି କେତେ ଅଛି, ଏକ ତିନିଟା ଅଛି, ତ ଏଇଠି କେତେ ହେଇଯିବ, ଏକ ଚାରିଟା, ଏକ ଦୁଇ ତିନି ଚାରି ପାଞ୍ଚ ଦୁଇଟା, ବୋଲେ ପାଞ୍ଚ କେତେଟା ହେବ, ତିନିଟା, ଏକ ଦୁଇ ତିନି ହେଲା। ତାପରେ ପୁଣି କେତେଟା ନେବା, ଏକ ଦୁଇ ତିନି ଚାରିର ସ୍କୋୟାର, ତାପରେ କେତେଟା ନେବା, ଚାରିଟା, ବୋଲେ ପାଞ୍ଚଟା ନେବା, ଏକ ଦୁଇ ତିନି ଚାରି ପାଞ୍ଚ, ପାଞ୍ଚ କେତେଟା କେତେ ନେବା, ଚାରିଟା, ଏକ ଦୁଇ ତିନି ଚାରି ତିନି ଛଅ ହେଲା। ତାପରେ ଦେଖ ୱାନ୍ ନମ୍ବର, ଦେଖ ଏଇଠି କ'ଣ ଦେଇଛି, ଦଶର ସ୍କୋୟାର, ଦଶ ସ୍କୋୟାର ମାଇନସ୍ ଟେନ୍ ପ୍ଲସ୍ ୱାନ୍, ପୁଣି ନାଇଣ୍ଟି ୱାନ୍ ଆସିଲା, ଟେନ୍ର ପାୱାର ଫୋର୍ ନେଲେ, ପୁଣି ଟେନ୍ର ସ୍କୋୟାର ପ୍ଲସ୍ ୱାନ୍ କଲେ ନାଇନ୍ ନାଇନ୍ ଜିରୋ ୱାନ୍, ତାପରେ ସେମିତି ଟେନ୍ର ପାୱାର ସିକ୍ସ ମାଇନସ୍ ଟେନ୍ର ପାୱାର ଥ୍ରୀ ପ୍ଲସ୍ ୱାନ୍, ତ ନାଇନ୍ ନାଇନ୍ କେତେ, ତିନିଟା ଅଛି, ତେଣୁ ଆଉଥରେ କ'ଣ କରିବା, ଦୁଇଟା ଜିରୋ ନେବା, ତାପରେ ଗୋଟେ ୱାନ୍। ତାପରେ ଏଇଠି ଦଶର ପାୱାର ଦେଖ, ଏଇଠି ଦୁଇ ଚାରି ଛଅ, ତାପରେ ଏଇଠି କେତେ ଆସିବ, ଦଶର ଘାତ ଆଠ ଆସିବ, ତାପରେ ଏଇଠି କେତେ, ଏକ ଦୁଇ ତିନି, ବୋଲେ ଏଇଠି କେତେ ଆସିବ, ଦଶର ଘାତ ଚାରି ଆସିବ ପ୍ଲସ୍ ୱାନ୍ ହେଲା। ଏଇଠି କେତେଟା ଅଛି, ତିନିଟା ଅଛି, ଏଇଠି କେତେ ନେବା, ନାଇନ୍ ଚାରିଟା ଥ୍ରୀ ଫୋର୍, ଏଇଠି ଦୁଇଟା ଅଛି, ବୋଲେ ତିନିଟା ଚାରି ନେବ, ୱାନ୍ ଟୁ ଥ୍ରୀ, ତାପରେ ୱାନ୍ ସେମିତି। ତାପରେ ଏଇଠି ଏଇଟା ହେଲା ବୋଲେ କେତେ ହେବ, ଦଶ ଘାତ ଦଶ, ସେଇଟା ନୁହଁ ଦଶ, ଏଇଠି ତିନି ହେଲା, ଦଶ ଘାତ କେତେ ପାଞ୍ଚ, ମିଶାଣ ପାଞ୍ଚ ହେଲା। ତାପରେ କ'ଣ କରିବା ଦେଖ, ଏଇଠି କେତେ, ଚାରିଟା ଅଛି, ବୋଲେ ପାଞ୍ଚଟା ନହେଲେ, ଏକ ଦୁଇ ତିନି ଚାରି ପାଞ୍ଚ, କେତେଟା ଜିରୋ, ତିନିଟା, ଏକ ଦୁଇ ତିନି ଚାରି ୱାନ୍ ହେଲା। ତ ତମେ ଆହୁରି ମଧ୍ୟ ନେଇକି ଲେଖିପାରିବ, ଏଗୁଡ଼ାକ ମୁଁ ମଜା ଲାଗୁଛି କି ନାହିଁ ଲେଖିବା ପାଇଁ, ତ ଏମିତି ଆହୁରି ମଧ୍ୟ ତମେ ନେଇକି ଲେଖିପାରିବ। ଯଦି ଆମର ମ୍ୟାଥ୍ର ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଇକି ସମ୍ପୂର୍ଣ୍ଣ ଭାବରେ ପ୍ରଥମ କାର୍ଯ୍ୟପର୍ଦ୍ଧ ଏକଠାରୁ ଆମର କାର୍ଯ୍ୟପର୍ଦ୍ଧ ଦଶ ପର୍ଯ୍ୟନ୍ତ ଅଛି। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।